ଭାଇଜିନ୍ତା କେମିତି କାଣା କର କହ ଟି ଭାଇଜିନ୍ତା ଆମେ ଆଜି ଉପାସ ଦିନ ସାରା ରାତିରେ ସନ୍ଧ୍ୟାରେ ଗାଧି ଯିବା ବନକୁ ବନ୍ଧରେ ଆସିଲେ ତାପରେ ଘରେ ପୂଜା କରିବା ଦୁର୍ଗମାରେ ପୂଜା କରିବା ତାପରେ ଚାହା ଟିକେ ପିଇବା କି କିଛି ଗୁରସ୍ ଟିକେ ପିଇବା ତାପରେ ଆମେ ଯିଏକି ରାତି ଫେର ରାତି ବଜାବାଜି ବଜା ଦିଏ ତାପରେ ସବୁ ଝିଅମାନେ ଆସିକି ଏକାଠି ହେଇକି ଆମେ ନାଚିବା ଆଜି ପୁରା ରାତି ସାରା କାଲି ଏତେ ବେଳେ ନାଚିବ ସନ୍ଧ୍ୟାରେ ବୋଲେ କାଲି 12 ବଜେ ସରିବା ଆମ ପୂଜା ପୂଜା ସରିଲେ ଆସିକି ଭାଇ ମନ୍ଦିର ଦିନ ଆସିବେ ଫୁଲ ଯେଉଁଥିସି ଫୁଲ ସେଇଟା ଆମେ ଗୋଡ଼ ଧୋଇକି ପୂଜା କରିବା ରାତିରେ ଝିଟା ଭାଙ୍ଗିବା ତାପରେ ଆସିକରି ଫେର ପ୍ଲସ୍ ପୁରେଇବା ତାପରେ ପ୍ଲସ୍ ପୁରେଇଲେ ଆମର ଭାଇ ଜିଲ୍ଲା କ'ଣ ପାଇଁ କରାଯାଏ ଭାଇର ମଙ୍ଗଳ ପାଇଁ ଭାଇର ମଙ୍ଗଳ ପାଇଁ କରାଯାଏ କାଣା କେମିତି ଭାଇ ଜିନ୍ତା କଲ କହ ଆମେ ଆଜି ଉପାସ ଅଛୁ ଭାଇ ଲାଗି ମଙ୍ଗଳ ଲାଗି କାଲି ଆଜି ଇହାଦେ ଗାଧେଇ ଯିମୁ ନା ଆସିଲେ ପୂଜା କର ମୋ ଦୁର୍ଗାକେ ଆଉ କାଲି ସକାଳେ ବି ଗାଧେଇ ଯିମୁ ଗାଧେଇ କରି ଆସିଲେ ଭାଇକେ ଝିଟା ଉତରାସୁ ବାନ୍ଧସୁ ଆରୁ ଏଇଟା କଲେ କାଣା ହୁଏ ଭାଇର କାଣା ମଙ୍ଗଳ ମାନେ ଭାଇ ଭଲସେ ଥିବା ବୋଲିକରି ଆମେ ରହସୁ ଏଇ ଉପାସଟା ଆମେ କରି ଆସୁଛୁ କେତେ ବର୍ଷ ହେଲା କଲଣି ପାଖାପାଖି ଆମର ଦିଦି ମାନେ କରୁଥିଲେ ତାପରେ କଟିଗଲା ବେଲେ ଆମେ ମାନେ କରୁଛୁ ସମସ୍ତେ କାଲି ଗାଡ଼ି ମଧ୍ୟ ଆସମୁ ତାପରେ ଭାଇକି ଯେଇଟା ଉତରାମୁ ତାପରେ କଲସ୍କେ ଆମେ ବୁଲାସୁ ବିସର୍ଜନ କରୁଛୁ ତାପରେ ଆମର ଉପାସକେ ଆମେ ଭଙ୍ଗ କରୁଛୁ ଅଞ୍ଜଲି ହଂସ ଆଉ କେମିତି ଭାଇ ଚିନ୍ତା କର କହିଲ ଟିକେ ଏଇଟା ମାନେ ଭାଇଙ୍କୁ ଭଲରେ ରହିବା ପାଇଁ ଭାଇ ଭଲରେ ରହିବା ପାଇଁ ଆମେ ଏଇ ଭାଇ ଚିନ୍ତା କରିଥାଉ କାଣା କାଣା କର କେମିତି ଆମେ ସକାଳୁ ଗାଧିକି ଆସିକି ପୂଜା କରିଥାଉ ଆମେ 1 ବଜାରେ ଏଠାରେ ନାଚ କରିଥାଉ ମାନେ ଡ୍ୟାନ୍ସ କରିଥାଉ ଏଠାରେ ଆମେ ଗାଡ଼ିମାନଙ୍କୁ ଛେକିଥାଉ ବୋଲେ ଶୋଇଲା ପରେ ଆମେ ପୂଜା କରୁ ପୂଜା କରିକି ଘରକୁ ଯାଉ ଫେର ପୂଜା କରିକି ରାତିରେ ଟିକେ ନାଚ ସକାଳେ ଭାଇମାନଙ୍କୁ ସେଇ ଭାଇ ଜିତାଟା ପିନ୍ଧେଇଥାଉ ଭାଇ ଜିତା କଲେ କାଣା ହୁଏ କି ଜାଣିଛ ହଁ ଯେମିତି ପଚାରୁଥିଲୁ ଆମେ ପଚାରି ବୁଝୁଥିଲୁ ଯେ ଭାଇ ଜିତା କାହିଁ କରାଯାଏ ଭାଇର ମଙ୍ଗଳ ପାଇଁ ଯେ ଯାହା ବି ଜାଣିଥିଲେ ଯାହାକି ରାକ୍ଷୀ ପୂର୍ଣ୍ଣିମା ହଉ ଯେଉଁ ପୂର୍ଣ୍ଣିମା ହଉଛୁ ରାକ୍ଷୀ ପୂର୍ଣ୍ଣିମାର ଭାଇର ମଙ୍ଗଳ ପାଇଁ ରାକ୍ଷୀ ବନ୍ଧାଯାଏ ସେଇଟା ଭାଇ ଜିନ୍ତା ହିଁ ଭାଇର ମଙ୍ଗଳ ପାଇଁ ଏମାନେ କାମ କରନ୍ତି ପାଖାପାଖି ଗୋଟେ ଦିନ ଉପବାସ ରୁହନ୍ତି ସକାଳୁ କିଛି ଖାଆନ୍ତି ନାହିଁ ଆଉ ତା ପର ଦିନ ନିଜ ଭାଇର ହାତରେ ଢୋର ବାଞ୍ଚିଲା ପରେ ଏକ ଉପବାସ ମଙ୍ଗାଯାଏ ଏଇ ଯେଉଁ ପରମ୍ପରା ରହିଆସିଛି ଯାହା ପଶ୍ଚିମ ଓଡ଼ିଶାରେ କୁହାଯାଏ ପରମ୍ପରା ସେ ପରମ୍ପରାକୁ ରଖିକି ବସୁଛନ୍ତି ଏଇ ଯେଉଁ ଆମ ପଛପଟ ଯାଇଛନ୍ତି ଯେଉଁମାନେ ଅଛନ୍ତି ଏମାନେ ପରମ୍ପରାକୁ ବଜେଇ ରଖୁଛନ୍ତି କେତେ ପିଢ଼ିରୁ ଚାଲିଆସିଛି ଏବେ ଏବେକା ପିଢ଼ି କଥା କୁହାହଉନି ବହୁତ ଦିନରୁ ଏଇଟା ଚାଲିଯାଉଛି କିନ୍ତୁ ପରମ୍ପରା କେତେ ଭଙ୍ଗା ଯାଇନି ଭାଇ ଜିତା ହଉ ବା ନୂଆଖାଇ ଭେଟଘାଟ ହଉ ଏ ପରମ୍ପରା ପଶ୍ଚିମ ଓଡ଼ିଶାର ନିଆରା ଏ ନିଆରା ପରମ୍ପରା ଦେଖିବା ପାଇଁ ବହୁତ ଲୋକ ମଧ୍ୟ ଅଛନ୍ତି ନୂଆପଡ଼ା ରଞ୍ଜିତ ପଣ୍ଡା ସ୍ୱାଧିକାର ନୁହେଁ।